ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ମୁଁ ବାହାରିଲି ଧବଳେଶ୍ୱର, ଆଉ ମୁଁ ଷ୍ଟେସନରେ ଏବେ ପହଞ୍ଚିଗଲି। ତାପରେ ଷ୍ଟେସନରେ ପହଞ୍ଚି ସାରିଲା ପରେ ଟ୍ରେନ୍କୁ ୱେଟ୍ କଲି। ବହୁତ ସମୟ ୱେଟ୍ କରିସାରିଲା ପରେ ଫାଇନାଲି ଟ୍ରେନ୍ ଏବେ ଆସିଗଲା। ତାପରେ ମୁଁ ଟ୍ରେନ୍ରେ ବସି ସାରିଲା ପରେ ତାପରେ ମୁଁ ପୁଣି ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଟ୍ରେନ୍ରେ ଓହ୍ଲେଇଲା ପରେ ଦେଖନ୍ତୁ କେତେ ସାରା ଭିଡ଼। କିଛି ବାଟ ଚାଲିଲା ପରେ ସ୍ପ୍ରାଇଟ୍ ଟିକେ ପିଇଲି। ତାପରେ ପୁଣି ବସ୍ରେ ବସିଲି। ଧବଳେଶ୍ୱରରେ ଫାଇନାଲି ପହଞ୍ଚିଗଲି। ତାପରେ ଭୋଗ କିଣିଲି। ତାପରେ ଟିକେ ଷ୍ଟାଇଲ୍ ମାରିକି ଫେର୍ ଚାଲିଲି। ତାପରେ ଦେଖନ୍ତୁ ମନ୍ଦିରର କିଛି ଦୃଶ୍ୟ। ଆଉ ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନାହିଁ, ତ ବାହାରେ ମୁଁ ସୁଟ୍ କରିଦେଲି। ତାପରେ ମୁଁ ରୁମ୍ରେ ଆସି ପହଞ୍ଚିଗଲି। ତାପରେ ଏବେ ରାତିର ଭ୍ୟୁ ଦେଖନ୍ତୁ। ତାପରେ ପୁଣି ଟିକେ ବୁଲିବା ପାଇଁ ଗଲି। ତାପରେ ବୁଲାବୁଲି ସରିଲା ପରେ ଗାଧେଇକି ଡଙ୍ଗା ବସିବାକୁ ଗଲି। ଡଙ୍ଗା ବସି ସାରିକି ଟିକେ ଦୀପ ଜାଳିଲି। ତାପରେ ମନ୍ଦିରରେ ଠାକୁରଙ୍କ ଦର୍ଶନ ଲାଗି ଗଲି। ଦେଖିଲା ବେଳକୁ ବହୁତ ସାରା ଭିଡ଼। ଏବେ ଭୋର ହେଇ ଆସିଲାଣି। ତାପରେ ମୁଁ ଏବେ ଘରକୁ ପୋଲରେ ଚାଲିଲା ପରେ ତାପରେ ଷ୍ଟେସନରେ ପହଞ୍ଚି କିଛି ଖାଇଲି। ତ ଟ୍ରେନ୍ ଏବେ ବସି ପଡ଼ିଲି। ମୁଁ ଘରେ ପହଞ୍ଚିଗଲି, ତ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ରହୁଛି, ଜୟ ଜଗନ୍ନାଥ।